କିଏ ଖାଇବ ଆଇସ୍କ୍ରିମ? କିଏ ଖାଇବ? ମୁଁ ଖାଇବି ମୁଁ ଖାଇବି। କିଏ ଖାଇବ ଆଇସ୍କ୍ରିମ? ମୁଁ ଖାଇବି ମୁଁ ଖାଇବି। ଏଠି ଗୋଟେ ସୁଆଦିଆ ଆଇସ୍କ୍ରିମ ଟେ ଅଛି, ଯାଉଛି ମୁଁ ଖାଇଦେବି। ମା ସାଇଡ ହୁଅ, ମୁଁ ଆଇସ୍କ୍ରିମ ଖାଇବି। ନାଇଁ ବିନୁଆ, ସେଠି ରାକ୍ଷସ ଅଛି। ହେ ଭଗବାନ, ମୁଁ ଏବେ କଣ କରିବି? ମୋ ପୁଅ ବିନୁଆକୁ ତ ରାକ୍ଷସ ଖାଇଦେଲା, ମତେ ଟିକେ ସାହାଯ୍ୟ କର। ମାଳତୀ, ତ ସାଙ୍ଗମାନଙ୍କୁ କହ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିକି କମେଣ୍ଟରେ ମା ଲେଖିଲେ ମୁଁ ତୋର ସାହାଯ୍ୟ କରିବି। ସାଙ୍ଗମାନେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ କମେଣ୍ଟରେ ମା ଲେଖିଦିଅ ନା। ବା ମାଳତୀ, ସମସ୍ତେ ସବସ୍କ୍ରାଇବ କରିବା ଆରମ୍ଭ କଲେଣି। ଏବେ ତୁ ଗୋଟେ ବମ୍ ଟାଣି ଫୋପାଡ଼ି ଦେ।